ମଣିଷ କର୍ମ ନ କରିଛି ସେ ପ୍ରକୃତ ଜ୍ଞାନ କେବେ ଆହରଣ କରିପାରିବ ନାହିଁ। ତେଣୁ ପ୍ରକୃତ ଜ୍ଞାନ ଯାହା ଭିତରେ ଆସିଲା ସେ ଯିବ ସୁଶକ୍ତି ଅବସ୍ଥାକୁ। ତେଣୁ ଜାଗ୍ରତ, ସ୍ୱପ୍ନ ଏବଂ ସୁଶକ୍ତି ତିନି ଅବସ୍ଥାର ପ୍ରତୀକ। ଆଜ୍ଞା।
Thank you.
Thank you.
ଜଗନ୍ନାଥ ମନ୍ଦିର ଗୁଣ୍ଡିଚା ଏବଂ ବାହୁଡ଼ ଯାତ୍ରାର ରଥଚଳା ଉତ୍ସବ କରିଲା ବୋଲେ ଜଗନ୍ନାଥ ସ୍ୱାମୀ ଭଗ ଦିଅ ରହିଲା ଯା ଯା ଯା।